ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ମୁଁ ଗୋଟିଏ ସୁନ୍ଦର କାହାଣୀ ଆପଣଙ୍କ ପାଇଁ ନେଇକି ଆସିଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜୀବନଟା ସତେ କେତେ ରହସ୍ୟମୟ। ଜୀବନ ପଥରେ ଚାଲିବାକୁ ହେଲେ କେତେ ଯେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ଏବଂ ଏଇ ଜୀବନର ଚଲାପଥରେ ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ସ୍ୱପ୍ନ ଥାଏ ଏବଂ ସେହି ସ୍ୱପ୍ନକୁ ପୂରଣ କରିବାକୁ ହେଲେ ଆମକୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ହେଲେ ବେଳେବେଳେ ଏମିତି ପରିସ୍ଥିତି ଉପୁଜେ ଯେ ଆମେ ନିରାଶ ହେଇଯାଉ ଆଉ ଆଗକୁ ବଢ଼ିବାକୁ ଆମର ସାହସ ହୋଇନଥାଏ ଆଉ ଆମେ ସର୍ବହରା ହୋଇ ସ୍ୱପ୍ନକୁ ଭୁଲିଯାଉ ଏବଂ ଛାଡ଼ି ବି ଦେଉ। ହେଲେ ବନ୍ଧୁଗଣ, ସେହି ସମୟରେ ଆମକୁ ଧୈର୍ଯ୍ୟ ଧରିବାର ଅଛି। ଧୈର୍ଯ୍ୟ ଧରି ଆଗକୁ ବଢ଼ିଲେ ଆମେ ଆମର ସ୍ୱପ୍ନ ନିଶ୍ଚୟ ପୂରଣ କରିପାରିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ବିଷୟକୁ ନେଇ ଏକ ଛୋଟ କାହାଣୀ ଶୁଣିବା। ଜଣେ ସାଧୁ ଜଙ୍ଗଲରେ ତପସ୍ୟା କରୁଥିଲେ। ଅନେକ ବର୍ଷ ପରେ ବି ସିଦ୍ଧି ନ ପାଇବାରୁ ସେ ହତାଶ ହେଲେ। ଦିନେ ସେ ସ୍ଥିର କଲେ ଯେ ଆଉ ସାଧନା କରିବେ ନାହିଁ, କାରଣ ସେ କେବେ ବି ସିଦ୍ଧି ପାଇପାରିବେ ନାହିଁ। ଆଶ୍ରମ ଛାଡ଼ି ଲକ୍ଷ୍ୟହୀନ ଭାବେ ବୁଲୁ ବୁଲୁ ସେ ଗୋଟିଏ ଜନପଦରେ ପଶିଲେ। ଦେଖିଲେ ଗୋଟିଏ ଗାଁ ମୁଣ୍ଡରେ ବାଉଁଶ ରାଣୀ ଖେଳ ଚାଲିଛି। ଓସ୍ତାଦ ତଳେ ବସି ବାଜା ବଜାଉଛି ଏବଂ ଛୋଟ ଝିଅଟି ଭାରି କଷ୍ଟକର ଖେଳ ଦେଖାଉଛି। ସାଧୁ ଝିଅଟିର ଖେଳ ଦେଖି ଚମତ୍କୃତ ହେଲେ। ଖେଳ ସରିବା ପରେ ସେ ଓସ୍ତାଦ ଝିଅଟିକୁ ଭେଟିବେ ବୋଲି ସ୍ଥିର କଲେ। ଝିଅଟି ଖେଳ ଦେଖାଇ ସାରିବା ପରେ ମନ ମାରି ବସିଲା। ଓସ୍ତାଦ ପଚାରିଲେ, ଝିଅ, ପୁଣି କାହିଁକି ମନ ମାରି ବସିଲୁ? ଝିଅଟି କହିଲା, ବାବା, ମୁଁ ଭାବୁଛି ଏଇ ଖେଳ ଛାଡ଼ିଦେବି। ଓସ୍ତାଦ କହିଲେ, ଛାଡ଼ିଦେବୁ? କିରେ, କ'ଣ ହେଲା? କ'ଣ ପାଇଁ ଛାଡ଼ିଦେବୁ? ଝିଅଟି ଗମ୍ଭୀର ସ୍ୱରରେ ଉତ୍ତର ଦେଲା, ବାବା, ତୁମ ପାଖରେ ମୁଁ ସାନ ବେଳୁ ରହି ଏ ଖେଳ ଦେଖିଛି ଏବଂ ଶିଖିଛି। ମୁଁ ସବୁବେଳେ ଭାବେ ଏଇ ଖେଳରେ ମୁଁ ପୁରା ନିଖୁଣ ହେବି, ଯେମିତି ତୁମ ନାମ ସବୁଠାରୁ ଉଚ୍ଚରେ ରହିବ। କିନ୍ତୁ ମୁଁ ପୁରା ନିଖୁଣ ଖେଳ ଦେଖାଇ ପାରୁନାହିଁ। ଯେତେ ଚେଷ୍ଟା କଲେ ବି କିଛି ନା କିଛି ଭୁଲ ରହିଯାଉଛି। ଦର୍ଶକମାନେ ସିନା ଜାଣିପାରୁନାହାନ୍ତି, ହେଲେ ମୁଁ ଜାଣିପାରୁଛି ଏବଂ ସେହି ସମୟରେ ମୋ ମନକୁ ବହୁତ କଷ୍ଟ ହେଉଛି। ଓସ୍ତାଦ ତାର ହାତ ଧରି ପକାଇ କହିଲେ, ଶୁଣ ଝିଅ, ଏତେ ବର୍ଷ ତପସ୍ୟା କଲୁ, ଯେତେବେଳେ ତୋର ଫଳ ପାଇବାର ବେଳ ଆସିବା ହେଲା, ତୁ କହୁଛୁ ଛାଡ଼ିଦେବୁ? ଏ କଥାଟା ସନ୍ନ୍ୟାସୀଙ୍କ ଦେହରେ ଚାଉଁକିନା ଲାଗିଲା। ସେ ସଙ୍ଗେ ସଙ୍ଗେ ଆଶ୍ରମକୁ ଫେରିଲେ ଏବଂ ପୁଣି ସିଦ୍ଧି ପାଇଁ ସାଧନାରେ ଲାଗିଲେ। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଅତି ସହଜରେ କୌଣସି ଜିନିଷ ଜୀବନରେ ପାଇପାରିବା ନାହିଁ। ଆମ ସ୍ୱପ୍ନ ପୂରଣ କରିବାକୁ ହେଲେ ଆମକୁ ନିହାତି କଷ୍ଟ ସହିବାକୁ ପଡ଼ିବ। କଷ୍ଟ ସହିତ ଆମକୁ ଅସୀମ ଧୈର୍ଯ୍ୟ ବି ଧରିବାକୁ ପଡ଼ିବ। ଆଶା କରୁଛି ଆପଣମାନେ ଏହି ଛୋଟ କାହାଣୀରୁ କିଛି ନା କିଛି ଶିଖିପାରିବେ। ଧନ୍ୟବାଦ।